କାଇପୋକରେ ରହିଛି ଔଷଧୀୟ ଗୁଣ ଯାହାକୁ ଖାଇଲେ କରୋନା ମହାମାରୀଠାରୁ ନିଜକୁ ସୁରକ୍ଷିତ ରଖିହେବ ବୋଲି ମୟୂରଭଞ୍ଜ ଜିଲ୍ଲାର ଜଣେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ମିଳୁଥିବା ନାଲି ପିମ୍ପୁଡ଼ି ବା କାଇପୋକ ଅବା ଗାଉଁଲି ଭାଷାରେ କୁହାଯାଉଥିବା କୁରୁକୁଟିକୁ ଚଟଣି କରି ରାଜ୍ୟର ବିଭିନ୍ନ ବର୍ଗର ଲୋକେ ପୂର୍ବରୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ତେବେ ଏ ବିଷୟ ଦାବି କରିଛନ୍ତି ଯୁବ ଇଞ୍ଜିନିୟର ମାୟାଧର ପଢ଼ିଆଳ। ତେବେ ଏହାକୁ ଖାଇବା ଦ୍ୱାରା ଥଣ୍ଡା, କାଶ, ଆତ୍ମା ସହିତ ମୁଣ୍ଡବିନ୍ଧା ପାଇଁ ଏକ କାଇପୋକର ଚଟଣି ବା ଜୁସ୍ ପିଇବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ତେବେ ଆସନ୍ତୁ ଏ ବିଷୟରେ ଜାଣିବା ଜଣେ ମହିଳାଙ୍କଠାରୁ, ଯିଏକି ଜଙ୍ଗଲରୁ କାଇ ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି। ଆମେ ଜଙ୍ଗଲରୁ ଆଣୁଛି ସେ ତାର ସେ କାଇ ଜୁନ୍ଦାଟା ସେ ଗଛରେ ଥାଏ, ବସା ବାନ୍ଧି କରି ଗୋଟେ ଯେ ଥାଏ ପିମ୍ପୁଡ଼ି ରକମ ଜିନିଷଟା, ସେଟା ସେ ଗଛରେ ବି ସେଟା ଗଛରେ ରହିବ। ସେଟା କାଇ ଯେଟା ତଳରେ ରହିଲା ମାଟି ଭିତରେ ରହିଲା ସେଟା ହେଲା ପିମ୍ପୁଡ଼ି, ଇଏ ବି ସେଇ ପିମ୍ପୁଡ଼ି ଅଂଶ ଦେଖାଯାଏ। ତାପରେ ତାକୁ ଆମେ ବସାକୁ ଭାଙ୍ଗି କରି ନେଇ ଆସୁଛି। ନା ସେ ସବୁଦିନ ମିଳେ ଯେ ତାର ଗୋଟେ ଗୋଟେ ମାନେ ଅଲଗା ଅଲଗା ସିଜିନ୍ ହେଇଯାଏ। ମାନେ ଥଣ୍ଡା ଦିନରେ ବେଶୀ ଖଟା ଲାଗିବ, ଜ୍ୟେଷ୍ଠ ଆଷାଢ଼ ସେ ତିନିଟା ମାସ ବୈଶାଖ ମାସରୁ ଆରମ୍ଭ ହେଲା ସେ ଟିକେ ବଡ଼ ବଡ଼ ହେଇଯିବ, ମାନେ ଡାଂଶ ହେବ ସେତେବେଳେ। ସେ ତିନିଟା ମାସ ସେ ଆସେ ଯେ ଖୁବ୍ କମ୍ ଆସେ, ମିଶାମିଶି ଆସେ, ବଡ଼ ବଡ଼ ଆସିବ, ଛୋଟିଆ ଛୋଟିଆ ଆସିବ, ତିନି ପ୍ରକାର ହେଇକରି ଆସିବ ସେଇ ତିନି ମାସ। ଆଉ ସେ ତିନି ମାସ ପାରେଇ ଗଲା ପରେ ସେତେବେଳେ ଦୁଇ ପ୍ରକାର ଆସିବ, ଗୋଟେ ଧଳା ଅଂଶ ଆଉ ନାଲି ଅଂଶ। କେତେ କଷ୍ଟ କରିବାକୁ ପଡ଼େ ଏଇ କାଇକୁ ସଂଗ୍ରହ କରିବା? ସେଟା ବହୁତ କଷ୍ଟ, ଜଣେ ଗଛରେ ଚଢ଼ିବ ଆଉ ଜଣେ ତଳରେ ଥିବ ପାଛିଆ ନେଇକରି, ଯିଏ ତଳରେ ଥିବ ପାଛିଆ ନେଇକରି ସେ ପାଛିଆରେ ବୁଲେଇ ଦେଲା, ସେ ପାଛିଆରେ ବସାଟା ପୁରେଇ ଦେଲା, ତାପରେ ତାକୁ ଘୁରେଇ କରି ସେଟାକୁ ପତରଗାକୁ ବାଛି ଦେଲା, ସେ ଖାଲି କାଇଟାକୁ ସେ ବେଗରେ ପୁରେଇ ନେଇ ଆସିଲା। ତେବେ ଯୁବ ଇଞ୍ଜିନିୟର ମାୟାଧରଙ୍କ କହିବା ଅନୁସାରେ ଏହି କାଇ ବା ନାଲି ପିମ୍ପୁଡ଼ିକୁ ନେଇ ଯଦି ପରୀକ୍ଷା ନିରୀକ୍ଷା କରାଯାଆନ୍ତା ତେବେ କରୋନାକୁ ସମୂଳେ ନଷ୍ଟ କରାଯାଇପାରନ୍ତା। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କ 12ରୁ ଉର୍ଦ୍ଧ୍ୱ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 5T ସଚିବଙ୍କ ସମେତ ରାଜ୍ୟ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ICMRକୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ICMR ଆୟୁଷ ମନ୍ତ୍ରଣାଳୟଙ୍କୁ ଅବଗତ କରାଇଛନ୍ତି ଏବଂ ଏହାକୁ ଖୁବ୍ ଶୀଘ୍ର ଆୟୁଷ ମନ୍ତ୍ରଣାଳୟ ପରୀକ୍ଷା ନିରୀକ୍ଷା କରିବ ବୋଲି ବିଭାଗ ସୂଚନା ଦେଇଥିବା କଥା କହିଛନ୍ତି ଶ୍ରୀ ପଢ଼ିଆଲ। କରୋନା ପାଇଁ, କରୋନାର ପ୍ରିଭେଣ୍ଟିଭ ପାଇଁ, କରୋନାର ମେଡିସିନ୍ ପାଇଁ ଆମର ଯେଉଁଟା ଆମ ସମାଜରେ ପ୍ରଚଳିତ ହେଉଛି କାଇ ଚଟଣି କିମ୍ବା ତାର ସୁପ୍ କିମ୍ବା କାଇର ପୋକ ମାନେ ଇଏ କ'ଣ ସେଇଟା ଟୀକା, ଏହା ଦ୍ୱାରା ଏହାକୁ ସେବନ କଲେ ଆପଣଙ୍କର କାଶ, କଫ, ଥଣ୍ଡା, ଛିଙ୍କ ଏଇସବୁ ମାନେ 4-5 ଘଣ୍ଟାରୁ 7 ଘଣ୍ଟା ଭିତରେ ଭଲ ହୋଇଯାଏ। ତେଣୁ ଆମର ଗୋଟେ ବିଶ୍ୱାସ ଅଛି ଯେହେତୁ କରୋନା ଥଣ୍ଡା ଟେଣ୍ଡେନ୍ସି ଥିଲେ ବା କାଶ, କଫ, ଛିଙ୍କ ଥିଲେ ଲୋକଙ୍କୁ ଆଟାକ୍ କରୁଛି, ତେଣୁ ଇଏ ଯେଉଁ କାଇ ଆମର ଅଛି, ଯେଉଁ ମେଡିସିନ୍ କଥା ମୁଁ କହିଲି, ଇଏ ହିଁ କରୋନାକୁ ଭଲ କରିଦେବ ବୋଲି ଆମର 100%-100% ଭରସା ଅଛି। ତେଣୁ ଏହାକୁ ଏମ୍ କରିକି ମୁଁ ପ୍ରାଇମ୍ ମିନିଷ୍ଟର ଆଉ ଡାଇରେକ୍ଟର ଜେନେରାଲ ICMR, ଆୟୁଷ ଆଉ ହେଲ୍ଥ ମିନିଷ୍ଟର, 12ଟା ଷ୍ଟେଟ୍ର ଚିଫ୍ ମିନିଷ୍ଟରମାନଙ୍କୁ, ଟ୍ରାଇବାଲ ମିନିଷ୍ଟରଙ୍କୁ ଏବଂ ଆମର ପାଣ୍ଡିଆନ ସାର୍ ଯିଏ 5T ସଚିବ ଅଛନ୍ତି ତାଙ୍କ ପାଖକୁ ଚିଠି ଲେଖିଛି। ରିପ୍ଲାଏ ଆସିଛି ଆମର ICMRରୁ, ରିପ୍ଲାଏ ଆସିଲା ତାଙ୍କର ଚିଫ୍ ସାଇଣ୍ଟିଷ୍ଟ ରମଣ ଗଙ୍ଗା ଖଡ଼େକରଙ୍କ ଫୋନ୍ରୁ ଫୋନ୍ ଆସିଲା ଯେ ସେମାନେ କହିଲେ ଏଇଟା ଇନୋଭେଟିଭ୍ ଆଇଡ଼ିଆ, ଠିକ୍ ଅଛି, କିନ୍ତୁ ଏଇଟା ଆମ ଡିପାର୍ଟମେଣ୍ଟକୁ ବିଲଙ୍ଗସ୍ କରୁନି, ଆପଣ ଆୟୁଷ ସହିତ କଣ୍ଟାକ୍ଟ କରନ୍ତୁ, ଆୟୁଷ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରନ୍ତୁ। ତାପରେ ମୋର ଆଇଡ଼ି ମାଗିଲେ, ଇମେଲ୍ ଆଇଡ଼ି ମାଗିଲେ, ତାପରେ ସେମାନେ ତ ସେଇଟା ରିଟିନ୍ ହିସାବରେ ଦେଲେ ମୋତେ, ସେଇଟାକୁ ମୁଁ ପୁଣି ଫରୱାର୍ଡ଼ କରିଦେଲି ଆୟୁଷକୁ, ଆୟୁଷବାଲା ମଧ୍ୟ ଆମକୁ ଫୋନ୍ କରି କଣ୍ଟାକ୍ଟ କରିଛନ୍ତି ଏବଂ ଇମେଲ୍ ଆଇଡ଼ି ନେଇଛନ୍ତି, ସେମାନେ 7 ଦିନ ଭିତରେ ତା'ର ରିପ୍ଲାଏ ଦେବେ ବୋଲି କହିଛନ୍ତି। ଆମର ଦାବି ମାନେ କ'ଣ, ଆମେ ଯେଉଁଟା ଯୁଗ ଯୁଗ ଧରିକି ଫଳପ୍ରଦ ଔଷଧ ବୋଲି ମାନେ ତା'ର ବେନିଫିଟ୍ ପାଇ ଆସୁଛୁ, ସେଇଟା ଆମର ଦାବି ଆଉ। ତେବେ ଆସନ୍ତୁ ନଜର ପକାଇବା ଏହାର ପ୍ରସ୍ତୁତି ପ୍ରଣାଳୀ ଉପରେ।
ପ୍ରଥମେ ଗୋଟିଏ ପାତ୍ରରେ ଗୋଟା କାଇ ବା ନାଲି ପିମ୍ପୁଡ଼ି ରଖି ତା ଉପରେ ଧାନୁଆ ଲଙ୍କା, ସ୍ୱଳ୍ପ ଅଦା ଓ ଧନିଆ ପତ୍ର, କଳା ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଶିଳରେ ବାଟି ଚଟଣି କରି ଖିଆଯାଏ। ତେବେ ଏହାକୁ ନେଇ ସେ ତଥ୍ୟ ପ୍ରମାଣ ସହିତ ଆଇସିଏମ୍ଆର୍କୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ତେବେ ଏଥିପ୍ରତି ଆଇସିଏମ୍ଆର୍ଙ୍କ ବୈଜ୍ଞାନିକମାନେ ଗବେଷଣା ସଂସ୍ଥାରେ ରିସର୍ଚ୍ଚ କରି ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ କରିଥିବା କଥା କହିଛନ୍ତି ଶ୍ରୀ ପଢ଼ିଆ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।